ଆଲୋକର ପର୍ବ ଦୀପାବଳି ପାଇଁ ଚାଲିଛି ଦୀପ ପ୍ରସ୍ତୁତି। ଆମେ ପୂର୍ବରୁ ଦେଖିଛେ ମାଟିରେ ପ୍ରସ୍ତୁତ ହୋଇଥିବା ଦୀପ ଆଉ ଚାଇନା ଦୀପ, କିନ୍ତୁ ଏହି ଦୀପକୁ ଦେଖନ୍ତୁ, ଦୀପ କୌଣସି ମାଟିରେ ପ୍ରସ୍ତୁତ ହେଉନାହିଁ, ବରଂ ବୈଦ୍ୟଶାସ୍ତ୍ରରେ ଥିବା ପଞ୍ଚଗବ୍ୟ ଆଧାରରେ ଏ ସମସ୍ତ ଦୀପ ପ୍ରସ୍ତୁତ ହେଉଛି। ଗୋବର, ଗୋମୂତ୍ର, ଦହି, କ୍ଷୀର ଓ ଘିଅର ମିଶ୍ରଣକୁ ପଞ୍ଚଗବ୍ୟ ବୋଲି କୁହାଯାଇଥାଏ। ଏହାର ମିଶ୍ରଣ କରି ମାଟି ସଦୃଶ ଦୀପ ପ୍ରସ୍ତୁତ କରିବାର ନୂଆ ପ୍ରୟାସ କରିଛନ୍ତି କଟକର ରବୀନ୍ଦ୍ରନାଥ ଓଝା। ପ୍ରଥମେ ନିଜର ପରିକଳ୍ପନାକୁ ଦୀପ ରୂପେ ବାସ୍ତବ ରୂପ ଦେଇଥିଲେ। ସଫଳ ମିଳିବା ପରେ ଏବେ ନିଜ ହାତରେ ହଜାର ହଜାର ସଂଖ୍ୟାରେ ଦୀପ ପ୍ରସ୍ତୁତ କରିଛନ୍ତି ରବୀନ୍ଦ୍ରଙ୍କ ପରିବାର। ଗୋମାତାଙ୍କ ଉପରେ ସବୁବେଳେ ପଢାପଢି କଲା ଭିତରେ ୟୁଟ୍ୟୁବରେ ଆମର ଫେସବୁକରେ ଇଏ କଲି, ତାପରେ ଆମର ଯିଏ ଗୁରୁଜୀ ଅଛନ୍ତି ଡକ୍ଟର ନିରଞ୍ଜନ ବର୍ମା ତାଙ୍କ ସହିତ ପରାମର୍ଶ କଲି ଏବଂ ସିଏ ବିଭିନ୍ନ ପ୍ରକାର ସୋର୍ସ ମୋତେ ଦେଇଥିଲେ। ରେସ୍ପଣ୍ଡ ମୁଁ ଭାବିନଥିଲି ଯେ ଏତେ ରେସ୍ପଣ୍ଡ ଆସିବ ବୋଲି। ବର୍ତ୍ତମାନ କିଛି ଲୋକ ମାନେ ସଚେତନ ହେଲେଣି ଗୋମାତାଙ୍କ ପ୍ରତି, ଏବଂ ପରିବେଶ ଯେଉଁ ପ୍ରଦୂଷଣ ହେଉଛି ତାଠୁ ମୁକ୍ତ ହେବା ପାଇଁ ସମସ୍ତେ ଚାହୁଁଛନ୍ତି। ତେଣୁ ଇଏ ଏକମାତ୍ର ମାଧ୍ୟମ ଯିଏକି ଆମର ଇକୋ ଫ୍ରେଣ୍ଡଲି, ବାୟୋଡିଗ୍ରେଡେବୁଲ, ମାନେ ଏଇଟା ଡିଜଲ୍ଭ କରିଯିବ ଏବଂ ପରିବେଶରେ ଅକ୍ସିଜେନ୍ ଲେବୁଲର ସ୍ତରଟାକୁ ବଢ଼େଇ ଦେବ। ରବୀନ୍ଦ୍ର ହେଉଛନ୍ତି ଜଣେ ଗୋସେବକ। ସେ ଗୋସେବା କରୁ କରୁ ଦିନେ ସେ ଗୋବରରୁ ଦୀପ ପ୍ରସ୍ତୁତ କରିବେ ବୋଲି ପରିକଳ୍ପନା କରିଥିଲେ ଆଉ ଏବେ ତାକୁ ବାସ୍ତବ ରୂପ ଦେଉଛନ୍ତି। ଏ ଦୀପ ସମ୍ପୂର୍ଣ୍ଣ ରୂପରେ ମାଟି ଦୀପଠାରୁ ଭିନ୍ନ। ଏ ପଞ୍ଚଗବ୍ୟ ଦୀପକୁ ସାଧାରଣ ଦୀପ ଭଳି ତେଲ ଓ ସଳିତାର ବ୍ୟବହାର କରି ଦୀପ ଜାଳି ହେବ। ତେଲ ଶେଷ ହେବା ପରେ ଦୀପ ପାତ୍ରଟି ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯିବ। ଏ ପାଉଁଶକୁ ପୁଣି ସାର ରୂପେ ଗଛରେ ବ୍ୟବହାର କରିହେବ। ଏହା ସହ ବାୟୁ ମଧ୍ୟ ପ୍ରଦୂଷଣ ହେବ ନାହିଁ। ତେବେ ଗୋମାତାର ସୁରକ୍ଷା ଓ ଗାଈର ଜୈବିକ ପଦାର୍ଥର ପ୍ରଚାର ପ୍ରସାର ପାଇଁ ଏହି ନୂଆ ବାଟ ଆପଣାଇଛନ୍ତି ରବୀନ୍ଦ୍ରଙ୍କ ପରିବାର। ଇଏ ଏଇଥିପାଇଁ ଭିନ୍ନ ଯେ ସାଧାରଣ ଦୀପ ଜାଳିବା ଦ୍ୱାରା ଆମର ସଳିତା ଜଳିଯାଏ, ତେଲ ବି ଜଳିଯାଏ, କିନ୍ତୁ କାର୍ବନ୍ ଡାଇଅକ୍ସାଇଡ଼ ପ୍ରଡ୍ୟୁସ୍ ହୁଏ, ଯେଉଁଟାକି ଆମର ପରିବେଶ ପାଇଁ କ୍ଷତିକାରକ ଆଉ ଆମର ଶ୍ୱାସକ୍ରିୟା ବି ଏଇଟା ବହୁତ କ୍ଷତିକାରକ ହେଉଛି। ଆଜିକାଲି ଯେଉଁ କୋଭିଡ୍ ସମସ୍ୟା ହେଇଛି ଦେହ ପାଇଁ ବି ବହୁତ କ୍ଷତିକାରକ ଏଇଟା, କିନ୍ତୁ ଏଇଟା ଜାଳିବା ଦ୍ୱାରା ଆମର ଯେହେତୁ ଆଜିକାଲି ମାନେ ଅକ୍ସିଜେନ୍ର ପରିମାଣ ଧୀରେ ଧୀରେ କମିବାକୁ ଲାଗୁଛି, ତେଣୁ ଏହାଦ୍ୱାରା କାର୍ବନ୍ ଡାଇଅକ୍ସାଇଡ଼ ପରିବର୍ତ୍ତେ ଏଇଟା ଅକ୍ସିଜେନ୍ ପ୍ରଡ୍ୟୁସ୍ ହେବ। ଏଇ ଅକ୍ସିଜେନ୍ଟା ଆମ ସ୍ୱାସ୍ଥ୍ୟ ପାଇଁ ହିତକାରକ ପ୍ଲସ୍ ପରିବେଶ ପାଇଁ ଭଲ। କରୋନା ମହାମାରୀ ପାଇଁ କେବଳ ଦୀପାବଳି ପାଳନ କରିବା ପାଇଁ ପରାମର୍ଶ ଦିଆଯାଇଛି, ତେଣୁ ଏଭଳି ପଞ୍ଚଗବ୍ୟ ଦୀପ ଏବେ ଅନେକଙ୍କ ପସନ୍ଦ ପାଲଟିଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।